ମୁହୂର୍ତ୍ତର ସମଷ୍ଟିରେ ଜୀବନ ତିଆରି, ମୁହୂର୍ତ୍ତର ସମଷ୍ଟିରେ ଜୀବନ ତିଆରି। ସେ ଜୀବନେ ତମେ ଚାଲିଅଛ ମୋର ହାତ ଧରି। କେତେ ଯେ ଝଡ଼ ଆସିଛି କେତେ ବାଧା ବିଘ୍ନ, କେତେ ଯେ ଝଡ଼ ଆସିଛି କେତେ ବାଧା ବିଘ୍ନ। କେବେ ଭାଙ୍ଗି ଦିଏ ଦମ୍ଭ, କେବେ ଦେଖିଥିବା ସ୍ୱପ୍ନ। ଚୁନା ଚୁନା ସ୍ୱପ୍ନକୁ ମୁଁ କେତେ ଯେ ଯୋଡ଼ିଛି, ଚୁନା ଚୁନା ସ୍ୱପ୍ନକୁ ମୁଁ କେତେ ଯେ ଯୋଡ଼ିଛି। ଦମ୍ଭ ଧରି ଚାଲିବାର ଶକ୍ତି ମୁଁ ତୁମଠୁ ପାଇଛି। ତମେ ଥିଲେ ସାଥେ ମୋର ଧାରା ଶ୍ରାବଣର କଳା କିଟମିଟ ରାତି। ତମେ ଥିଲେ ସାଥେ ମୋର ଧାରା ଶ୍ରାବଣର କଳା କିଟମିଟ ରାତି। ଲଙ୍ଘି ମୁଁ ପାରଇ ସତେ ଜାଳିଥାଅ ତମେ ସହସ୍ରବତୀ। ଦେଇନାହିଁ କିଛି ବୋଲି କରିନାହଁ ମନ ଉଣା, ଦେଇନାହିଁ କିଛି ବୋଲି କରିନାହଁ ମନ ଉଣା। ଯାହା ବସ୍ତୁବାଦୀ ନାରୀ ଭାବନ୍ତି ତାଙ୍କ ସେ ପାଉଣା। ହୀରା ଲୀଳା ଐଶ୍ୱର୍ଯ୍ୟରେ ନାହିଁ ମନେ ତମ ଲୋଭ, ହୀରା ଲୀଳା ଐଶ୍ୱର୍ଯ୍ୟରେ ନାହିଁ ମନେ ତମ ଲୋଭ। କୁହ ସଦା ଆମ ପିଲା ଦୁହେଁ ତମ ପାଇଁ ସର୍ବୋତ୍ତମ ସୁଖ ଦୁର୍ଲଭ। ସଂସାର ରଥକୁ ଟାଣି ନେବା ପାଇଁ ମୁଁ ହୋଇଥିଲେ ଚକ, ସଂସାର ରଥକୁ ଟାଣି ନେବା ପାଇଁ ମୁଁ ହୋଇଥିଲେ ଚକ। ସେ ଚକକୁ ତମେ ଭିଡ଼ି ଧରିଅଛ ହୋଇ ତା ଭିତରେ ଅଖ। ଯେଣୁ ଦିନ ମାସ ବର୍ଷ ବହି ବହି ଚାଲେ ସମୟର ସ୍ରୋତରେ, ଯେଣୁ ଦିନ ମାସ ବର୍ଷ ବହି ବହି ଚାଲେ ସମୟର ସ୍ରୋତରେ। ତେଣୁ ସେହି ଧାରେ 30 ବସନ୍ତ ଛୁଇଁ ଚାଲିଗଲା ଆମ ଜୀବନରେ। ଯେମିତି ଜହ୍ନର ଆଲୋକ ଫୁଲର ସୁବାସ ଚଉଦିଗେ ଖେଳିଯାଏ, ଯେମିତି ଜହ୍ନର ଆଲୋକ ଫୁଲର ସୁବାସ ଚଉଦିଗେ ଖେଳିଯାଏ। ସେମିତି ମୋ ଟିକି ସଂସାରେ ଆଲୋକ ସୁବାସ ତମ ପାଇଁ ଖେଳୁଥାଏ। ବସନ୍ତ ଗ୍ରୀଷ୍ମକୁ ଦିଅ ପରା ତମେ ମୃଦୁ ଭରା ଶୀତଳ ସ୍ପର୍ଶ, ବସନ୍ତ ଗ୍ରୀଷ୍ମକୁ ଦିଅ ପରା ତମେ ମୃଦୁ ଭରା ଶୀତଳ ସ୍ପର୍ଶ। ଶୀତକୁ ପୁଣି ଦିଅ ତମେ ଉଷ୍ମତାର ଶୀତବାସ। ବର୍ଷାକୁ ଦେଇଛ ଛତା ଝଡ଼ ବତାସକୁ ସାହା, ବର୍ଷାକୁ ଦେଇଛ ଛତା ଝଡ଼ ବତାସକୁ ସାହା। ବ୍ୟଥିତ ପ୍ରାଣରେ ଲେପି ଦିଅ ତମେ ଚନ୍ଦନ କସ୍ତୁରୀ ଛୁଆଁ। ଏହିପରି ଆମେ ଚାଲିଥିବା ସାଥେ ଜୀବନର ଚଲାପଥେ, ଏହିପରି ଆମେ ଚାଲିଥିବା ସାଥେ ଜୀବନର ଚଲାପଥେ। ବିଭୁ କୃପା ହେଲେ ଜୀବନର ଶେଷ ହେଉ ଦୁହିଁଙ୍କ ଏକ ସାଥେ।